ସ୍ୱାଗତ କରୁଛି ତୁମମାନଙ୍କୁ ତୁମର ଅତି ପ୍ରିୟ ୟୁଟ୍ୟୁବ ଚ୍ୟାନେଲ ଅରେନ୍ ଏଜୁକେସନ ବଣ୍ଟ ଟୁ ଏଜୁକେଟ କୁ। ଇଂଲିଶ ଗ୍ରାମାରର ଦଶମ ଶ୍ରେଣୀ ସପ୍ତମ ଚାପ୍ଟର ଭି ଡବ୍ଲୁ ଆଇ କ୍ଲାସ ଆମେ କରିବା। ଯେଉଁ ଟପିକ ରହିଛି ନାଉନ୍ କ୍ଲୋଜେସ ଏଣ୍ଡ ରିଲେଟିଭ କ୍ଲୋଜେସର ତାର ସମସ୍ତ ଆକ୍ଟିଭିଟି ଆମେ କରିବା। ଆକ୍ଟିଭିଟି କରିବା ସହିତ ତା ସହିତ ଆମେ ବୁଝିଦେବା କ'ଣ କ'ଣ ଟପିକ ରହିଛି ଏବଂ ଆପଣଙ୍କୁ ମୁଁ ତୁମମାନଙ୍କୁ ମୁଁ କ୍ଲିଅର ନୋଟିଫିକେସନ ଦେଇଦେବି ବା କ୍ଲିଅର ଭିୟୁ ଦେଇଦେବି କେଉଁ ଜିନିଷଟି କ'ଣ ପାଇଁ ଉତ୍ତର ହେବ। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା, ପେସେନ୍ସଲି ଦେଖିବା ଏବଂ ତା ବିଷୟରେ ଆମେ ଅଧିକ କିଛି ଜାଣିପାରିବା। ଓକେ, ଡେରି ନ କରି ଚାଲ ଆରମ୍ଭ କରିବା। ଯେଉଁ ଆକ୍ଟିଭିଟି ୱାନ୍ ଟି ରହିଛି, ଆକ୍ଟିଭିଟି ୱାନ୍ ର ଯେଉଁ କୋଶ୍ଚିନ୍ ଟି ରହିଛି ଆମେ କୋଶ୍ଚିନ୍ ଟିକୁ ଦେଖିଦେବା। କୋଶ୍ଚିନ୍ ଟି କ'ଣ ରହିଛି? ଓକେ, କୋଶ୍ଚିନ୍ ଟି ଆଗେ ଦେଖିଦେବା କୋଶ୍ଚିନ୍ ଟି କ'ଣ ରହିଛି, ତାପରେ ଆମେ ଆନ୍ସର କାଢ଼ିକି ଯିବା। ମୁଁ ତା ପୂର୍ବରୁ କଲମ ଟିକୁ ଠିକ କରିନିଏ କେଉଁ କଲମ ଟି ତୁମମାନଙ୍କ ପାଇଁ ବେଷ୍ଟ ମ୍ୟାଚ୍ ରହିବ। ଓକେ ଓକେ, ଦେଖ ଦେଇଛି ଆକ୍ଟିଭିଟି ୱାନ୍ ଦେଇଛି ମେନସନ ହ୍ୱେଦର ଦ ଫଲୋଇଂ ଏକ୍ସପ୍ରେସନ ଆର୍ ଫ୍ରେଜ୍ ଆଣ୍ଡ କ୍ଲଜ୍ ଆଣ୍ଡ ସେଣ୍ଟେନ୍ସ। ଓକେ, ଯେଉଁଟା ଫ୍ରେଜ୍ ହେଇଥିବ ଆମେ ତାକୁ ପ୍ରି ବୋଲି ଲେଖିବା, ଯେଉଁଠି କ୍ଲଜ୍ ହେଇଥିବ ତାକୁ ସି ବୋଲି ସିମ୍ବଲାଇଜ୍ କରିବା ଏବଂ ସେଣ୍ଟେନ୍ସ ହେଇଥିଲେ ତାକୁ ଏସ୍ ବୋଲି ଲେଖିବା। ପ୍ରଥମ କଥା ଜାଣିବା ଆମେ କ୍ଲଜ୍ କାହା କହିବା, ସେଣ୍ଟେନ୍ସ କାହା କହିବା ଏବଂ ଫ୍ରେଜ୍ କାହା କହିବା। ତୁମମାନଙ୍କୁ ମୁଁ ଡିଟେଲ୍ସଲି କହିଦେଉଛି କାହାକୁ କହିବା। ଏଇ ଯେଉଁ ଜିନିଷ ଗୁଡ଼ିକ ରହିଛି ତାକୁ ନିହାତି ଭାବରେ ଜାଣିବା ଦରକାର ଆମର ଏଇ ଏଇ ଆକ୍ଟିଭିଟି ସଲ୍ଭ କରିବା ପାଇଁ ହେଲେ। ଆମେ ପ୍ରଥମ କଥା ହେଉଛି କ୍ଲଜ୍ ଆମେ କାହା କହିବାରେ ନା କ୍ଲଜ୍ ଫ୍ରେଜ୍ ଏଇ ଦୁଇଟା ହେଉଛି ୱାନ୍ ଟାଇପ୍ ଏବଂ କ୍ଲଜ୍ ଗୋଟେ ସେଣ୍ଟେନ୍ସରେ ଆମେ ଫ୍ରେଜ୍ ପାଇପାରିବା କ୍ଲଜ୍ ପାଇପାରିବା, କିନ୍ତୁ ଗୋଟେ କ୍ଲଜ୍ ରେ ଆମେ ଫ୍ରେଜ୍ ପାଇପାରିବା କିନ୍ତୁ ଫ୍ରେଜ୍ ରେ ନା ଆମେ ସେଣ୍ଟେନ୍ସ ପାଇପାରିବା ନା ଆମେ କ୍ଲଜ୍ ପାଇପାରିବା। ଓକେ, ଚାଲ ତୁମମାନଙ୍କୁ ଗୋଟେ ଏକ୍ସାମ୍ପଲ୍ ଦେଇଦେଉଛି। ଗୋଟେ ଏକ୍ସାମ୍ପଲ୍ ମୁଁ ଲେଖୁଛି ଆଇ ଆମ୍ ଗୋଇଂ କଟକ। ଓକେ, ଆଇ ଆମ୍ ଗୋଇଂ କଟକ, ଏଇ ଯେଉଁ ଆଇ ଆମ୍ ଗୋଇଂ କଟକ ରହିଛି ଏଇଟା ଗୋଟେ ସେଣ୍ଟେନ୍ସ ଆମେ କହିପାରିବା। ସେଣ୍ଟେନ୍ସ ଆମେ କାହା କହିବା, ଯେଉଁଠି ସେଣ୍ଟେନ୍ସ ଆମେ କାହା କହିବାରେ ନା ଯେଉଁଠି ଆମର ସବଜେକ୍ଟ ପାଇପାରିବା ଭାର୍ବ ପାଇପାରିବା। ଯଦି ଆମକୁ ସବଜେକ୍ଟ ଆଉ ଭାର୍ବ ଅଛି ତାକୁ ଆମେ ସେଣ୍ଟେନ୍ସ କହିପାରିବା। ତାପରେ ଯଦି ଆମେ ଅବଜେକ୍ଟ କଥା ଆଲୋଚନା କରିବା, କମ୍ପ୍ଲିମେଣ୍ଟ କଥା ଆଲୋଚନା କରିବା, ସେଗୁଡ଼ିକ ହେଉଛି ଅତିରୁ ଅତି। କିନ୍ତୁ ଆମକୁ ମିନିମମ୍ ଗୋଟେ ସେଣ୍ଟେନ୍ସ ପାଇଁ ଆମକୁ ସବଜେକ୍ଟ ଦରକାର ଏବଂ ଭାର୍ବ ଦରକାର। ଓକେ, ତାକୁ ଆମେ କ'ଣ କହିପାରିବା ନା ସେଣ୍ଟେନ୍ସ ବୋଲି କହିପାରିବା। ତେଣୁ କ୍ଲଜ୍ ଆମେ କାହା କହିବାରେ, କ୍ଲଜ୍ ହେଉଛି ଆମେ ଗୋଟେ ସବଜେକ୍ଟ ପାଇପାରିବା ଗୋଟେ କ୍ଲଜ୍ରେ, ଗୋଟେ ଭାର୍ବ ବି ଆମେ ପାଇପାରିବା, କିନ୍ତୁ ସବଜେକ୍ଟ ଭାର୍ ପାଇଲେ ସୁଦ୍ଧା ଯଦି ଗୋଟେ ଗୋଟେ କ୍ଲଜ୍ ଆମେ କେତେବେଳେ କହିବା, ଯେତେବେଳେ ସିଏ ଆଉ ଗୋଟିଏ କ୍ଲଜ୍ ଉପରେ ଡିପେଣ୍ଡ କରୁଥିବ। ଓକେ, ଯେତେବେଳେ ସିଏ ଆଉ ଗୋଟିଏ କ୍ଲଜ୍ ଉପରେ ଡିପେଣ୍ଡ କରୁଥିବ ତାକୁ ଆମେ କ୍ଲଜ୍ କହିବା। ଅର୍ଥାତ୍ ଯେତେବେଳେ ସବଜେକ୍ଟ ଏବଂ ଭାର୍ବ ଥିବ କିନ୍ତୁ ତାର ମିନିଂ ବା ତାର ଅର୍ଥ ସେ ନିଜେ ପ୍ରକାଶ କରିପାରୁନଥିବ, ସେ କ'ଣ କରୁଥିବ ନା ଆଉ ଗୋଟିଏ ସବଜେକ୍ଟ ଭାର୍ବ ଉପରେ ଡିପେଣ୍ଡ କରୁଥିବ ତା ମିନିଂକୁ ସେ ଜଷ୍ଟିଫାଏ କରିବା ପାଇଁ, ସେତେବେଳେ ଆମେ ତାକୁ କ୍ଲଜ୍ କହିପାରିବା। ଅର୍ଥାତ୍ ଆମେ କହିପାରିବା ଏ କଥା ଯେ ଗୋଟେ ସେଣ୍ଟେନ୍ସ ଗୋଟେ କ୍ଲଜ୍ ହେଇପାରିବ କିନ୍ତୁ ଗୋଟେ କ୍ଲଜ୍ କେବେ ହେଲେ ସେଣ୍ଟେନ୍ସ ହେଇପାରିବ ନାହିଁ। କାହିଁକି ନା ଗୋଟେ କ୍ଲଜ୍ ଆମର, ଯଦି ଆମେ କହିବି ମୁଁ ଆଇ ଗୋ, ମୁଁ ଯଦି କହିବି ଗୋଟେ ସେଣ୍ଟେନ୍ସ କହିବି ଆଇ ଗୋ, ଏଟା ଗୋଟେ କ'ଣ ହେଉଛି ନା ଆଇଟା ହେଇଗଲା ସବଜେକ୍ଟ ହେଇଗଲା, ଗୋଟା ଭାର୍ବ ହେଇଗଲା, ଏଟାକୁ ଆମେ ଗୋଟେ ସେଣ୍ଟେନ୍ସ କହିପାରିବା, ଏଟାକୁ ମଧ୍ୟ ମୁଁ ଗୋଟେ କ୍ଲଜ୍ ବୋଲି କହିପାରିବି। ଯେତେବେଳେ ମୁଁ କହିବି ଆଇ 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 ୱାନ୍ ଟୁ ଆଇ ୱାନ୍ ଟୁ, ଏଟାକୁ ଯେତେବେଳେ ମୁଁ କହୁଛି ଏଠି ସବଜେକ୍ଟ ରହୁଛି ଭାର୍ବ ରହୁଛି କିନ୍ତୁ ଇଏ ଗୋଟେ ସ୍ପେଶାଲ ମିନିଂ ଏଠି ପ୍ରକାଶ କରୁନାହିଁ, ସିଏ ଆଉ କାହା ଉପରେ ଡିପେଣ୍ଡ କରୁଛି ମିନିଂକୁ ପ୍ରକାଶ କରିବା ପାଇଁ। କିନ୍ତୁ ଆମେ ଫ୍ରେଜ୍ କାହା କହିପାରିବା ନା ଫ୍ରେଜ୍ ଆମେ ତାକୁ କହିପାରିବା, ଫ୍ରେଜ୍ ମୁଁ ତୁମକୁ କହିଦେଉଛି ଫ୍ରେଜ୍ ଫ୍ରେଜ୍ ଗୋଟେ ମିନିଂକୁ ବି ଆମେ ଜାଣିନେବା। ଦେଖ ମୁଁ ଗୋଟେ ସେଣ୍ଟେନ୍ସ ଯେଉଁ ଏଠି କହିଲି, ମୁଁ ଏଠି ଗୋଟେ ସେଣ୍ଟେନ୍ସ କହିଲି ଆଇ ଆମ୍ ଗୋଇଂ ଟୁ ଗୋଇଂ ଟୁ ବିବିଏସ୍ଆର। ଓକେ, ଆଇ ଆମ୍ ଗୋଇଂ ଟୁ ବିବିଏସ୍ଆର, ଏଠି ଯେଉଁ ମୁଁ କହିଲି ଏଠି ଆଇ ଆମ୍, ଇଏ ବି ଗୋଟେ କ୍ଲଜ୍ ହେଇ ନା ଫ୍ରେଜ୍ ହେଇପାରେ, ଆମ୍ ଗୋଇଂ ବି ଗୋଟେ ଫ୍ରେଜ୍ ହେଇପାରେ, ଟୁ ବିବିଏସ୍ଆର ବି ଗୋଟେ ଫ୍ରେଜ୍ ହେଇପାରିବେ, ଆଉ ଗୋଇଂ ଟୁ ବି ଗୋଟେ ଫ୍ରେଜ୍ ହେଇପାରେ। ଅର୍ଥାତ୍ ଆମେ କହିପାରିବା ଗୋଟେ ଫ୍ରେଜ୍ରେ ମୋର ଦେନ୍ ୱାନ୍ ୱାର୍ଡ଼। ଓକେ, ମୋର ଦେନ୍ ୱାନ୍ ୱାର୍ଡ଼, ମୋର ଦେନ୍ ୱାନ୍ ଅର୍ ସରି ୱାନ୍ ଅର୍ ୱାନ୍ ଅର୍ ମୋର ଦେନ୍ ୱାନ୍ ୱାର୍ଡ଼। ଓକେ, ୱାନ୍ ଅର୍ ମୋର ଦେନ୍ ୱାନ୍ ୱାର୍ଡ଼, ଅର୍ଥାତ୍ ଯଦି ଆମେ ଗୋଟିଏ ୱାର୍ଡ଼ ବି କହିପାରିବା, ଯଦି ମୁଁ କହିବି ଗୁ, ଗୋଟେ ସେଣ୍ଟେନ୍ସ ଏଇଟା ଅଛି ଆଇ ଆମ୍, ଏଇ ଆମ୍ଟାକୁ ବି ଯଦି କହିପାରିବି ଏଟା ବି ଗୋଟେ କ'ଣ ହେଇଯିବ ଫ୍ରେଜ୍ ହେଇପାରିବ। ଓକେ, ତେଣୁ ଆମେ ଯଦି ଫ୍ରେଜ୍ କଥା କହିବା ୱାନ୍ ୱାର୍ଡ଼ ଅର୍ ମୋର ଦେନ୍ ୱାନ୍ ୱାର୍ଡ଼, ଆମେ ତାକୁ ଗୋଟେ ଫ୍ରେଜ୍ ବୋଲି କହିପାରିବା। କ୍ଲଜ୍ କହିବାକୁ ଗଲେ ଆମେ କ୍ଲଜ୍ ଆମେ କାହା କହିବା ନା କ୍ଲଜ୍ ଆମେ କାହା କହିବା ନା ସବଜେକ୍ଟ ଏବଂ ଭାର୍ବ ରହିଥିବା ଦରକାର, ସବଜେକ୍ଟ ଥିବ ଏବଂ ଭାର୍ବ ରହିଥିବା ଦରକାର କିନ୍ତୁ ତାର ନିଜର ସ୍ପେସିଫିକାଲି ମିନିଂ ନଥିବ। ସେଣ୍ଟେନ୍ସ ଆମେ କାହା କହିପାରିବା ନା ସବଜେକ୍ଟ ଥିବ ଭାର୍ବ ଥିବ ଏବଂ ନିଜସ୍ୱ ଗୋଟେ ସ୍ୱାଧୀନ ଭାବରେ ଅର୍ଥ ପ୍ରକାଶ କରିପାରୁଥିବ। ତାପରେ ଯିବା ଆମେ ନେକ୍ସଟ ଏନ୍ସର ଗୁଡ଼ିକ କରିନେବା, କୋଉ ଗୁଡ଼ିକ କ'ଣ ଦେଖୁଛି କ'ଣ ନାହିଁ ଆମେ ତାକୁ ଡିଟେଲ୍ସଲି ଆମେ ଆଲୋଚନା କରିଦେବା ଆକ୍ଟିଭିଟି ୱାନ୍ରେ। ଓକେ, ଚାଲ ଆମେ ଆକ୍ଟିଭିଟି ୱାନ୍ରେ ଦେଖିବା କୋଉଠି କ୍ଲଜ୍ ହବ, କୋଉଟା ଭାର୍ବ ହବ ଏବଂ ବା କୋଉଟା ସେଣ୍ଟେନ୍ସ ହବ, କୋଉଟା ଫ୍ରେଜ୍ ହବ। ଓକେ, ଦେଖିଦେବା ଆମେ ପ୍ରଥମ କ୍ୱେଶ୍ଚନ୍ଟି କ'ଣ ଅଛି। ହଁ, ପ୍ରଥମ କ୍ୱେଶ୍ଚନ୍ ହେଉଛି ହ୍ୱେୟାର୍ ହ୍ୟାଭ୍ ୟୁ ବିନ୍। ଓକେ, ହ୍ୱେୟାର୍ ହ୍ୟାଭ୍ ୟୁ ବିନ୍, ହ୍ୱେୟାର୍ ହ୍ୟାଭ୍ ୟୁ ବିନ୍, ଏଠି କ'ଣ ହେଉଛି ରେ ନା ଏ ହ୍ୱେୟାର୍ ହ୍ୟାଭ୍ ୟୁ ବିନ୍ ଯଦି ଆମେ କହିପାରିବା ଏଟା ଗୋଟେ କ'ଣ ହେଉଛି
ना ये सब्जेक्ट रही जाऊँच यू रही जाऊँच हाफ रही है बीन रही है आम एटा कौन कही पारा गोटे सेन्टेन्स कह मार्क भी रही है ये क्या डिफेंड करूना या बुझी भी पार्टी तेणु एटा को आम कौन कही पारा ना एस बोली कहीपर ओके एटा एस ही तापर आम जा नेक्स्ट क्वेश्चन को अंडर द क्वींस चेयर अंडर द क्वींस चेयर ये आमको कौन हो ना ये सब्जेक्ट सब्जेक्ट आमको शो करूना ये सब्जेक्ट आमको शो करूना किंतु ये आम कौन कही पारा ना ये अंडर अच्छी द क्वींस अच्छे चेयर अच्छे सब्जेक्ट ना कि भार्ब ना तो क्लज हो पार नहीं कि सेन्टेन्स हो पार ना तेणु ये आम कौन बोली नहीं पार ना ये आम पी कही पार फ्रेज बोली कही पार ए स्टीच इन टाइम ए स्टीच इन टाइम ये देख ये आम सब्जेक्ट मिल जाऊँच ये प्रिपोजिशन अच्छी ये कि प्रिपोजिशन पर नाउन अच्छी किंतु ये आमको कौन से प्रकार सब्जेक्ट आ भार मिलूना तेणु एटा को आम फ्रेज कही अर्थात जो भी आमको सब्जेक्ट आ भार मिलना ना ताको आम फ्रेज बोली कह हम्प्टी डम्प्टी शॉट ऑन ए वॉल हम्प्टी डम्प्टी शॉट ऑन ए वॉल ये आम बुझी पार्चे हम्प्टी डम्प्टी सब्जेक्ट हो गला शॉट है भार्ब हो गला तेणु भार्ब हो गया फुल स्टॉप देले भी जिनसा को बुझी होती है हम्प्टी डम्प्टी कौट बस ना वॉल उपर बस आम बुझी पार्चे तेणु एटा को आम सेंटेंस हिसाब से नहीं पारा एस बोली कही पार ऑल द किंग्स हॉर्सेस ऑल द किंग्स हॉर्सेस कोइला बेळकु एठी हमकु भार्ब रो कोनोसी प्रकार सूचना नै तेनु आमे एठी फ्रेज बुली आखी मुजिक नै परिबा भार नथिला आमे फ्रेज बुली नै जिबा क्लॉज आउ सेंटेंस करिबार कोनोसी मूल्य नै बा कोनोसी प्रकार आमे क्लॉज किबा सेंटेंस कहि परिबा नै जेतु एठी भार्ब नै तापर हम देखिबा द क्लॉक स्ट्रक 1 द क्लॉक स्ट्रक 1 जो एठी रहिछि एटा गुड कोन कर जे स्ट्रक 1 एटा भी गुड सेंटेंस रो मीनिंग करूछि तेनु आमे एठी को एस बुली नै परिबा एस बुली लेखिबा ओके लाइक ए डायमंड इन द स्काई लाइक ए डायमंड इन द स्काई एटी भार्ब एटी नाही लाइक अछि भार्ब अछि किंतु एटी सब्जेक्ट रा कोनसे प्रकार रा मे बाप कोनसे प्रकार रा एको नाही एटी जो लाइक जो रहै छै रा को प्रिपोजिशन आकर व्यवहार करै छै तेनु एटा हमें फ्रेज बोली नै परबा पी बोली एटा को हमें कहि परबा ऑफ द व्हील जदि हमें कहबा ऑफ द व्हील एटा भी सही फ्रेज हे परबो काहे कि एटी सब्जेक्ट रा देखा नाही कि भार्ब रो भी देखा नाही पुशी इन द वॉल पुशी इन द वॉल एटा हम कहउछन सब्जेक्ट हे पारे पुशी हे पारे किंतु एटी भार्ब नाही तेनु एटा को हमें फ्रेज बोली कहि परबा हु पुल्ड हर आउट हु पुल्ड हर आउट एठी आमे कोन कहि परबा ना एठी सब्जेक्ट हु पुल्ड हर आउट एठी हमकु सब्जेक्ट भार्ब अछि पुल्ड अछि भार्ब अछि एटा को डब्ल्यूएच वाला के क्वेश्चन मार्क करा जाय छि तेनु एटा को आमे सब्जेक्ट सेंटेंस बुली कहि परबा तेनु एस बुली आमे लिखि परबा ए नाइस फेयर स्टोरी ए नाइस फेयर स्टोरी एटा गुटे कंप्लीट सेंटेंस हो नै सब्जेक्ट भार्ब देखा दर्शन नै तेनु एटा फ्रेज हे जइबो तापर अछि आफ्टर सेलिंग द लेटर देखो आफ्टर सेलिंग द लेटर एटा कोन होजि रे आफ्टर सेलिंग द लेटर सेलिंग एटा गुटा कोन होजि ना भार बाकर व्यवहार करा जाउछि लेटर भी आमे सब्जेक्ट पे नै परिबा बा एटा को आमे ऑब्जेक्ट भाब नै परिबा किंतु एठी हमर भार्ब जेहेतु अछि किंतु सब्जेक्ट रो देखा नै किंतु रे गुटा मीनिंग प्रकाश करूछि लेटर को सेल कला परे एठी हमकु लागु छि जे आफ्टर माने कोन माने हम परवर्ती अवस्था कहूछि तेणु प्रथम अवस्था कौन जहाँ कि आफ्टर सिलिंग द लेटर कर तेणु गोटे सेन्टेन्स आमको दरकार पड़ चुके मीनिंग को कंप्लीट करने तेणु एटा को आम क्लज बोली नहीं पार क्लज ही हम एंड जिल केम थम्बलिंग टम्बलिंग आफ्टर एंड जिल केम टम्बलिंग आफ्टर देखो एंड लगी मैंने निश्चित भाव में क्लज बोली नहीं पार्टी एटी आफ्टर लगी मैंने निश्चित भाव में क्लज बोली नहीं पार कहीं ये आफ्टर आउ एंड जो रही ये आउ गोटे मीनिंग को आउ गोटे सेन्टेंस निड कर आउ गोटे क्लज निड कर जोटा कि इंडिपेंडेंट क्लज को निड कर तेणु एगुड़क आम कौन कही पार ना क्लज बोली कही पार जैक फेल डाउन एटा निश्चित भाव में गोटे सब्जेक्ट भाव कुछ बुझाऊँच और मीनिंग प्रकाश करुच्चे आम सेन्टेंस बोली नहीं पार एस लिखिपर टू फेज एटा गोटे टू रु आरंभ हो प्रिपोजिशन आरंभ हो तेणु आम एटा को फ्रेज बोली नहीं पार आखि मुझे ओके तेनाली एक्टिविटी वन तुम मैंने बुझी पार मुझे आशा करुच तुम मैंने क्लीयर होती एक्टिविटी वन ओके जाए एक्टिविटी टू को जी एक्टिविटी टू कौन रही है देखीद एक्टिविटी टू एक्टिविटी टू हाँ एक्टिविटी टू कौन तुम मानक जे कि ड्र डबल लाइन अंडर द मेन क्लज तेल आम कौन करवा ना डबल लाइन दबा एवं सिंगल लाइन अंडर द सबर्डिनेट सबर्डिनेट क्लज जोटा को आमको सिंगल लाइन दबा को ओके जोड़ा इग्नोर कोऑर्डिनेट क्लॉज जोड़ा कोऑर्डिनेट क्लॉज को हमें तो इग्नोर करबा पई एठी कुहा जाय छी ओके देखो एठी हमें हमको बुझाय पई पड़िवो मेन क्लॉज किए सबऑर्डिनेट क्लॉज किए कोऑर्डिनेट क्लॉज किए देखो हमको जते बेले गुटे सेंटेंस हमें लेखती सेते बेले हमें तीनटी प्रकार क्लॉज ही पाई थांती गुटे पाई थांती हमें मेन क्लॉज पाई थांती एमसी बोली कोई थांती आ गोटे आम सबर्डिनेट क्लज पाई था एसी बोली कही था आम गोटे कोऑर्डिनेट क्लज पाई था सीसी बोली कही था एटा कोऑर्डिनेट क्लज बोली भी आम कही था मेन क्लज किए कि ना मेन क्लज जी जी इंडिपेंडेंट अर्थात तो निजे सेल्फ मीनिंग करू अर्थात तो निजे निजर अर्थ प्रकाश करू निजर अर्थ प्रकाश करने का डिपेंडेंट करू नाक आम क्या कहवा ना इंडिपेंडेंट क्लज सॉरी इंडिपेंडेंट क्लज कहे मेन क्लज बोली कही पार किंतु आम कोऑर्डिनेट सबऑर्डिनेट क्लज क्या कहवा जोटा कि डिपेंडेंट क्लज अर्थात सीए
এই যে সবঅর্ডিনেট ক্লজ সে কাহা উপরে ডিপেন্ড করিব রে না মেন ক্লজ উপরে ডিপেন্ড করিব কোনসি মিনিং প্রকাশ কলা বেলে সি মেন ক্লজ উপরে ডিপেন্ড করিব সেতবেলে দেখো আমি কোন করে সবঅর্ডিনেট ক্লজ বলি কই পারিবা ওকে তেনু মু তোমাকে দেখে দউছি সবঅর্ডিনেট ক্লজ কোটা কইবা এবং ইন্ডিপেন্ডেন্ট ক্লজ কোটা কইবা দেখো আউ কোঅর্ডিনেট ক্লজ কা কইবা মু তোমাকে গুটে এক্সাম্পল দেই দউছি এক্সাম্পল তুমি মানে বুঝি পারিব এই যে তোমার কোশ্চেন অ্যানসার আছে সেই কোশ্চেন অ্যানসার এক্সাম্পল মু তোমাকে দেবি তুমি মানে ক্লিয়ার ভিজন পাই পারিব সবঅর্ডিনেট ক্লজ কোঅর্ডিনেট ক্লজ এবং মেন দেখো এটি মু যদি কহিবি গোটে এটি যে প্রথম যে কোশ্চেনটি অছি আই ক্যান নট এক্সপ্রেস হাউ সরি আই এম মু যেতে কহিবি আই ক্যান নট এক্সপ্রেস মু যদি খালি এতি কহি দিয়ে তুমি মানে কোন বুঝলে মু কিছু এক্সপ্রেস করি পারিবি না কোন এক্সপ্রেস করি পারিবি না তুমি মানে নিশ্চয় প্রশ্ন হবো ইয়ে কোন এমনি পাগল কোন কথা কৌছি যে আই ক্যান নট এক্সপ্রেস মু এক্সপ্রেস করি পারি না কোন এক্সপ্রেস করি পারিবি না না সে ডিপেন্ড করুছি কাহা উপরে না হাউ সরি আই এম উপরে ডিপেন্ড ওকে তেমন হাউ সরি আই এম উপরে ডিপেন্ড করুছি বা এই জিনিসটা ন হলে ইয়ে মিনিং প্রকাশ করি পারু না তেমন আই ক্যান নট এক্সপ্রেস এটাকে আমি কোন করে পারিবা না মেন ক্লজ হিসাবে নেই পারিবা এটাকে আমি এমসি বলি কই পারিবা এবং যেহেতু এটা সবর্ডিনেট ভাবে ইউজ হচ্ছে এক্সট্রা ভাবে ইউজ হচ্ছে হাউ লাগিছে তেমন এটাকে আমি সবর্ডিনেট ক্লজ ভাবে আমি তাকে নেই পারিবা তেমন তোমাকে মু গোটে শর্ট ট্রিক কই দেবি যেতবে ডব্লুএচ ওয়ার্ড পরে যে ক্লজ থিব সবজেক্ট ভার্ব রহিতিব সে সেই যে ক্লজটাকে আমি কোন কই পারিবা রে না সবর্ডিনেট ক্লজ বলি কই পারিবা তাহলে সবর্ডিনেট ক্লজ পরে আমি কোন পাই পারিবা না ডব্লুএচ ওয়ার্ড আমি পাই পারিবা কোন পাই পারিবা ডব্লুএচ ওয়ার্ড আমি পাই থাকি সাধারণত সবর্ডিনেট ক্লজ পরে বা সবর্ডিনেট ক্লজ ভিতরে ওকে সেই ডব্লুএচ ওয়ার্ডটা সবর্ডিনেট ক্লজ ক্লজ সহিত সেটা আটাচ হয়েকি রহি থাকে ওকে হোপ তুমি মানে বুঝি পারুথিব নিশ্চয় ভাবে মতে কমেন্ট ভাবে জনাইব মো সাঙ্গ মানে সহ নিশ্চয় ভাবে সেয়ার করিব ভিডিওটিকে পুরা কমপ্লিট করিবি ওকে তারপরে অছি ଆଉ ଗୋଟେ ସେଣ୍ଟେନ୍ସ ମୁଁ ତୁମକୁ ଦେଖେଇ ଦେଉଛି ଯାହାଫଳରେ ତୁମେ ବୁଝିପାରିବ ଯେ କି କ'ଣ ହୋଇଛି ପ୍ରୋବ୍ଲେମ୍ କ'ଣ ନାହିଁ ସବର୍ଡିନେଟ୍ କ୍ଲଜ୍ ବା କୋଅର୍ଡିନେଟ୍ କ୍ଲଜ୍ ତୁମକୁ ଦେଖେଇଦେବି କୋଅର୍ଡିନେଟ୍ କ୍ଲଜ୍ କେଉଁଟା ହଁ ଏଇଟା ଦେଖ ଜ୍ୟାକ୍ ଫେଲ୍ଡ ଆଉ ଏଣ୍ଡ ହି ବ୍ରୁକ୍ ହିଜ୍ କ୍ରାଉନ୍ ଦେଖ ଏଇ ଯେଉଁ ୱାର୍ଡ ଏଇ ଯେଉଁ ସେଣ୍ଟେନ୍ସଟି ମୁଁ କହିଲି ହି ବ୍ରୁକ୍ ହିଜ୍ କ୍ରାଉନ୍ ଏଣ୍ଡ ଜ୍ୟାକ୍ ଫେଲ୍ଡ ଆଉ ବୋଥ୍ ଆର୍ ଇଣ୍ଡିପେଣ୍ଡେଣ୍ଟ ସେମାନେ ନିଜ ନିଜ ଅର୍ଥ ସେମାନେ ପ୍ରକାଶ କରୁଛନ୍ତି ଏବଂ ତାକୁ ଜଏଣ୍ଟ କରାଯାଇଛି କାହା ସହିତ ନା ଏଣ୍ଡ ଦ୍ୱାରା ତେଣୁ ଏଣ୍ଡଟା ହେଉଛି ଗୋଟେ କୋଅର୍ଡିନେଟର କୋଅର୍ଡିନେଟର ହିଁ ଦୁଇଟା ସେଣ୍ଟେନ୍ସକୁ ଜଏନ୍ କରିଛି ତେଣୁ ଆମେ ମେନ୍ କ୍ଲଜ୍ ଏଇଟାକୁ ନେଇପାରିବା ଏବଂ କୋଅର୍ଡିନେଟ୍ କ୍ଲଜ୍କୁ ହି ବ୍ରୋକ୍ ହିଜ୍ କ୍ରାଉନ୍ ଆମେ ତାକୁ ହିଁ ନେଇପାରିବା ତାହେଲେ ଆମେ ତାର କ୍ୱେଶ୍ଚନ୍ ଆନ୍ସର୍ କରିବା ତୁମକୁ ମୁଁ କ୍ଲିୟର୍ ଭିଜନ୍ ଦେଇଦେବି କେଉଁଟା କ'ଣ ହବ କ'ଣ ନାହିଁ ଓକେ ଯଦି କିଛି ପ୍ରୋବ୍ଲେମ୍ ଥାଏ ନିଶ୍ଚୟ ଭାବରେ କମେଣ୍ଟ କରିବ ମୁଁ ନେକ୍ସଟ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି ଦେଖ ପ୍ରଥମ ଥର ଯାଇ କ୍ୟାନ୍ ନଟ୍ ଏକ୍ସପ୍ରେସ୍ ହାଉ ସରି ଆଇ ଏଇଟା ନିଶ୍ଚିତ ଭାବରେ ତୁମର କ'ଣ ହେଇଯିବ ଡବ୍ଲ୍ୟୁଏଚ୍ ୱାର୍ଡ ରହିଛି ସବର୍ଡିନେଟ୍ କ୍ଲଜ୍ ହେଇଯିବ ଏବଂ ଆଇ କ୍ୟାନ୍ ନଟ୍ ଏକ୍ସପ୍ରେସ୍ ହେଇଯିବ ମେନ୍ କ୍ଲଜ୍ ଓକେ ଏଇଟା କ'ଣ ହେଇଯିବ ଏମ୍ସି ହେଇଯିବ ମେନ୍ କ୍ଲଜ୍ ଡୁ ୟୁ ନୋ ହୁଏନ୍ ଦ ନେକ୍ସଟ ଟ୍ରେନ୍ ଏରାଇଭ୍ସ ଏଠି ଡୁ ୟୁ ନୋ ଡୁ ୟୁ ନୋ ଟା ଯଦି ଆମେ ଗୋଟେ ସବଜେକ୍ଟ ଭାବ ନେଉଛନ୍ତି ବା ଆମର ଏଟା ମେନ୍ କ୍ଲଜ୍ ହେଇଯିବ ଏମ୍ସି ହେଇଯିବ ଏବଂ ଡବ୍ଲ୍ୟୁଏଚ୍ ୱାର୍ଡ ପରେ ରହୁଛି ତାହେଲେ ଏଟା କ'ଣ ହେଇଯିବ ନା ସବୋର୍ଡିନେଟ୍ କ୍ଲଜ୍ ହେଇଯିବ ଓକେ ଜ୍ୟାକ୍ ଫେଲ୍ ଡାଉନ୍ ଏଟା କ'ଣ ହେଇଯିବ ଜ୍ୟାକ୍ ଫେଲ୍ ଡାଉନ୍ ଏଟା ମେନ୍ କ୍ଲଜ୍ ହେଇଯିବ ଜ୍ୟାକ୍ ଫେଲ୍ ଡାଉନ୍ ମେନ୍ କ୍ଲଜ୍ ହେଇଯିବ ହି ବ୍ରୋକ୍ ହିଜ୍ ୟୁର୍ କ୍ରାଉନ୍ ଏଟାକୁ କୋଅର୍ଡିନେଟ୍ କ୍ଲଜ୍ କରାଯିବ ଏଟା ଯେଉଁଟାକି ଆମକୁ ଇଗ୍ନୋର କରିବା ପାଇଁ କୁହାଯାଏ ତେଣୁ ଆମେ ଏଠି କିଛି କରିବା ନାହିଁ ଅଲ୍ ଦ୍ୟାଟ୍ ଗ୍ଲିଟର୍ସ ଇଜ୍ ନଟ୍ ଗୁଡ୍ ଅଲ୍ ଦ୍ୟାଟ୍ ଗ୍ଲିଟର୍ସ ଇଜ୍ ନଟ୍ ଗୁଡ୍ ଇଜ୍ ନଟ୍ ଗୁଡ୍ ଏଠି କ'ଣ ହେଉଛି ରେ ନା ଅଲ୍ ଗୋଟେ ରହୁଛି ଇଜ୍ ନଟ୍ ଗୁଡ୍ ରହୁଛି ଏଇ ଦୁଇଟା ଏଇ ଏତିକି କ'ଣ ହବ ନା ମେନ୍ କ୍ଲଜ୍ ହେଇଯିବ ଇଏ ମେନ୍ କ୍ଲଜ୍ରେ ଆଟାଚ୍ ହବ ଇଏ ବି ମେନ୍ କ୍ଲଜ୍ରେ ଆଟାଚ୍ ହବ ଏବଂ ଦ୍ୟାଟ୍ ଗ୍ଲିଟର୍ସ ହେଇଯିବ କ'ଣ ଏଇ ଯେଉଁ ପାର୍ଟି ରହିଲା ଏଇ ଯେଉଁ ପାର୍ଟି ରହିଲା କ'ଣ ହେଇଯିବ ନା ସବୋର୍ଡିନେଟ୍ କ୍ଲଜ୍ ଓକେ ଏସିରେ ରହିବ ଦ୍ୟାଟ୍ ଗ୍ଲିଟର୍ସ ଓକେ ଅଲ୍ ଡିପେଣ୍ଡସ୍ ଅନ୍ ହାଉ ଦ ୱାର୍କ ଇଜ୍ ଡନ୍ ଅଲ୍ ଡିପେଣ୍ଡସ୍ ଅନ୍ ହାଉ ଦ ୱାର୍କ ଇଜ୍ ଡନ୍ ହାଉ ରହିଛି ମୁଁ ତୁମକୁ କହିଛି ହାଉ ଡବ୍ଲ୍ୟୁଏଚ୍ ୱାର୍ଡ ରହିଛି ହାଉ ହୁ ହ୍ୱାଏ ହୁମ୍ ଓକେ ଡବ୍ଲ୍ୟୁଏଚ୍ ୱାର୍ଡ ରହିଛି ସେଗୁଡ଼ିକ କ'ଣ ହେଇଯିବ ନା ସବୋର୍ଡିନେଟ୍ କ୍ଲଜ୍ ହେଇଯିବ ଏସି ହେଇଯିବ ଆଉ ଯେଉଁ ଏ ପାର୍ଟି ରହିଲା ଅଲ୍ ଡିପେଣ୍ଡସ୍ ଅନ୍ ସେଟା ହେଇଯିବ କ'ଣ ନା ମେନ୍ କ୍ଲଜ୍ ଓକେ ହି ସେଜ୍ ଦ୍ୟାଟ୍ ହିଜ୍ ମଦର୍ ଇଜ୍ ଇଲ୍ ହି ସେଜ୍ ଦ୍ୟାଟ୍ ହିଜ୍ ମଦର୍ ଇଜ୍ ଇଲ୍ ଓକେ ହି ସେଜ୍ ଏଇଟା କ'ଣ ହେଇଯିବ ହି ସେଜ୍ ସେ କହେ ଏଇଟା କ'ଣ ହେଇଯିବ ନା ମେନ୍ କ୍ଲଜ୍ ହେଇଯିବ ଏମ୍ସି ଏବଂ ଦ୍ୟାଟ୍ ହିଜ୍ ମଦର୍ ଇଜ୍ ଇଲ୍ ହେଇଯିବ କ'ଣ ନା ସବର୍ଡିନେଟ୍ କ୍ଲଜ୍ ଏସ୍ସି ଓକେ ଇଟ୍ ଇଜ୍ ଫିଓର୍ ଦ୍ୟାଟ୍ ହି ୱିଲ୍ ନଟ୍ ହେଲ୍ପ ଅସ୍ ଇଟ୍ ଇଜ୍ ଫିଓର୍ ଦ୍ୟାଟ୍ ହି ୱିଲ୍ ନଟ୍ ହେଲ୍ପ ଅସ୍ ଇଟ୍ ଇଜ୍ ଫିଓର୍ ଏଇଟା ହେଇଯିବ କ'ଣ ମେନ୍ କ୍ଲଜ୍ ମୁଁ ସେଥିପାଇଁ ଡବଲ୍ ଗାର ଦେଉଛି ତୁମମାନଙ୍କର ଇନଷ୍ଟ୍ରକ୍ସନ୍ ଅନୁଯାୟୀ ଏବଂ ଦ୍ୟାଟ୍ ହି ୱିଲ୍ ନଟ୍ ହେଲ୍ପ ଅସ୍ ଏଠି କ'ଣ ରହିଯିବ ରେ ନା ଏଠି ସିଙ୍ଗିଲ୍ ଗାର ରହିବ ଅର୍ଥାତ୍ ଏଟା ହେଇଯିବ ସିଙ୍ଗିଲ୍ ଗାର ଯେହେତୁ ଏଠି ଡ୍ୟାଟ୍ ରହିଛି ଦ୍ୟାଟ୍ ଡବ୍ଲ୍ୟୁଏଚ୍ ୱାର୍ଡ ଦୁଇଟା ଯାକ ରହିବ କେବଳ ଯେ ଆମେ ଡବ୍ଲ୍ୟୁଏଚ୍ ୱାର୍ଡ କହିପାରିବାନି ଦ୍ୟାଟ୍ ରହିବ ଏବଂ ଡବ୍ଲ୍ୟୁଏଚ୍ ୱାର୍ଡ ରହିବ ଏଠି ଦ୍ୟାଟ୍ ରହିବ ଏବଂ ଏଠି କ'ଣ ରହିବ ଡବ୍ଲ୍ୟୁଏଚ୍ ୱାର୍ଡ ରହିବ ତା ସହିତ ଆମର ଦ୍ୟାଟ୍ ବି ରହିବ ଦ୍ୟାଟ୍ ପରେ ଯେଉଁଟା ଥିବ ସେଇଟାକୁ ଆମେ ସବମିଟ୍ କ୍ଲଜ୍ ଭାବରେ ଟୁଗେଦର ଆମେ ନେଇପାରିବା ଓକେ ତାପରେ ଆମେ ଯିବା ହଁ ଏଇଟାକୁ ଯିବା ହି ଟୋଲ୍ଡ ମି ଦ୍ୟାଟ୍ ହି ୱାଜ୍ ରେଡି ହି ଟୋଲ୍ଡ ମି ମୁଁ କହିଛି ଦ୍ୟାଟ୍ ରହିଛି ଦ୍ୟାଟ୍ ରହିଲା ମାନେ ଏଇଟା କ'ଣ ହେଇଯିବ ସବମିଟ୍ କ୍ଲଜ୍ ହେଇଯିବ ହି ଟୋଲ୍ଡ ମି କ'ଣ ହେଇଯିବ ମେନ୍ କ୍ଲଜ୍ ହେଇଯିବ ଓକେ ଏଇଟାକୁ ଟୋଲ୍ଡ ମି ଦୁଇ ଥର ଦ୍ୱାରା କହିବ
ତାପରେ ଆମେ ଯିବା ନେକ୍ସଟ କୁ। ନେକ୍ସଟ ହଉଛି ଇଟ୍ ଇଜ୍ କ୍ଲିଅର ଦ୍ୟାଟ ହି ଇଜ୍ ଅନେଷ୍ଟ। ଇଟ୍ ଇଜ୍ କ୍ଲିଅର ଦ୍ୟାଟ ଏଠି ଦ୍ୟାଟ ହି ଇଜ୍ ଅନେଷ୍ଟ। ଓକେ ଇଟ୍ ଇଜ୍ କ୍ଲିଅର ଦ୍ୟାଟ ହି ଇଜ୍ ଅନେଷ୍ଟ। ଇଟ୍ ଇଜ୍ କ୍ଲିଅର ମୁଁ ତମକୁ କହିଛି ଇଟ୍ ଇଜ୍ କ୍ଲିଅର ଅଛି ଦ୍ୟାଟ ଅଛି ମାନେ ଏଟା କ'ଣ ହେଇଯିବ ସବ୍ ୟୁନିଟ୍ କ୍ଲୋଜ୍ ହେଇଯିବ। ତାପରେ ଇଟ୍ ଇଜ୍ କ୍ଲିଅର ଏଟା କ'ଣ ହେଇଯିବ ମେନ୍ କ୍ଲୋଜ୍ ହେଇଯିବ। ହ୍ୱାଟ ହି ସେଜ୍ ମେ ବି ଟ୍ରୁ। ହ୍ୱାଟ ହି ସେଜ୍ ମେ ବି ଟ୍ରୁ। ହ୍ୱାଟ ହି ସେଜ୍ ଏଟା ହେଇଯିବ କ'ଣ ନା ମେନ୍ କ୍ଲୋଜ୍। ହ୍ୱାଟ ହି ସେଜ୍ ଏଟା ହେଇଯିବ ମେନ୍ କ୍ଲୋଜ୍ ମେ ବି ଟ୍ରୁ। ଏ ଦେଖ ଏଠି ତୁମେମାନେ କହିପାରିବ ସାର୍ ଡବ୍ଲ୍ୟୁଏଚ୍ ୱାର୍ଡ କଥା କହୁଥିଲେ ସବ୍ଡେଣ୍ଟ କ୍ଲୋଜ୍ ହେବା କଥା କାହିଁକି ହେଲା ନାହିଁ। ଦେଖ ଏଇଟା ହ୍ୱାଟ ହି ସେଜ୍ ଆମେ ଯେତେବେଳେ କହୁଛନ୍ତି ସେ ଯାହା କୁହେ ସେଇଟା ସତ ହେଇପାରେ। ମେ ବି ଟ୍ରୁ ସେ ଯାହା କହେ ସେ ସତ ହେଇପାରେ। ମେ ବି ଟ୍ରୁ ହେଇପାରେ ତେଣୁ ଏଠି ସେ ଯାହା କହେ ଏଇଟା କ'ଣ ହେଉଛି ଇଣ୍ଡିପେଣ୍ଡେଣ୍ଟ ରହୁଛି ତେଣୁ ଆମେ ମେନ୍ କ୍ଲୋଜ୍ ହିସାବରେ ନେବା ଏବଂ ମେ ବି ଟ୍ରୁ ହେଇଯିବ ସବ୍ଡେଣ୍ଟ କ୍ଲୋଜ୍। ଓକେ ବେଳେବେଳେ ବି ଯେହେତୁ ହ୍ୱାଟଟା ଦେଖ ଏଠି ଆମର କ'ଣ ହେଉଛି ହ୍ୱାଟଟା କ'ଣ ହେଉଛି ଫୁଲ୍ ଷ୍ଟପ୍ ଅଛି ତାହେଲେ ଏଟା ପଜିଟିଭ ନା ନେଗେଟିଭ ସେଣ୍ଟେନ୍ସ। ପଜିଟିଭ ଆସର୍ଟିଭ ସେଣ୍ଟେନ୍ସ ଆମେ ଏଟାକୁ କହିପାରିବା ଏବଂ ହ୍ୱାଟଟା ଆମର କ'ଣ ଆସର୍ଟିଭ ୟୁଜ୍ ହେଇଛି ତେଣୁ ଆମେ କହିପାରିବା ନାହିଁ କି ଏଟା ଆମର ମେନ୍ କ୍ଲୋଜ୍ରେ ଯିବ ନାହିଁ। ଏଟା ଆସର୍ଟିଭରେ ୟୁଜ୍ ହେଇଛି ହ୍ୱାଟ ଆମର ସବଜେକ୍ଟ ଜାଗାରେ ୟୁଜ୍ ହେଇଛି ତେଣୁ ଏଟା ଆମେ ମେନ୍ କ୍ଲୋଜ୍ ଭାବରେ ନେଇପାରିବା। ହ୍ୱାଟଟା ମେନ୍ କ୍ଲୋଜ୍ ହେଇପାରିବ କାହିଁକି ଏଟା ସବଜେକ୍ଟ ଭାବରେ ବ୍ୟବହାର କରାଯାଇଛି। ତାପରେ ଚାହେଁ ଆସ୍କ ଦ ବଏ ହାଉ ଉଡ୍ ହି ଲିଭ୍ସ ହାଉ ଅଛି ନିଶ୍ଚିତ ଭାବରେ ଏଟାକୁ ସବ୍ଡେଣ୍ଟ କ୍ଲୋଜ୍ ହିସାବରେ ନେଇପାରିବ। ଆଇ ଆସ୍କ ଦ ବଏ ହେଇଯିବ ମେନ୍ କ୍ଲୋଜ୍ ହେଇଯିବ ଆଇ ଆସ୍କ ଦ ବଏ। ଓକେ ଦ ପଏଣ୍ଟ ଇଜ୍ ଦ୍ୟାଟ ହି ୱାଜ୍ ଆବସୋଲ୍ୟୁଟଲି ଅନେଷ୍ଟ। ଦ ପଏଣ୍ଟ ଇଜ୍ ଦ୍ୟାଟ ଟିକେ ମୁଁ ତଳକୁ ନେଇଯାଏ ଟିକେ ସରି ହଁ ଏଇଟା କ'ଣ ଅଛି ରେ ଦ ପଏଣ୍ଟ ଇଜ୍ ଦ୍ୟାଟ ଦ୍ୟାଟ ଅଛି ଏଇଟା ନିଶ୍ଚିତ ଭାବରେ ସବ୍ଡେଣ୍ଟ କ୍ଲୋଜ୍ ହେଇଯିବ। ଦ ପଏଣ୍ଟ ଇଜ୍ ଦ୍ୟାଟ ହି ୱାଜ୍ ଆବସୋଲ୍ୟୁଟଲି ଅନେଷ୍ଟ। ଦ ପଏଣ୍ଟ ଇଜ୍ ଦ୍ୟାଟ ଏଇଟା ଟିକେ ପ୍ରୋବ୍ଲେମ୍ ଆସୁଛି ଯେଉଁ ରୁଲ୍ କହିଥିଲି ସେଇ ରୁଲ୍ ହିଁ ଆମେ ଯିବା ସେଥିରୁ କିଛି ଅସୁବିଧା ନାହିଁ ହେଲା। ଦ ପଏଣ୍ଟ ଇଜ୍ ରହିଯିବ ତମର ସରି ହଁ ଦ ପଏଣ୍ଟ ଇଜ୍ ହେଇଯିବ ତମର ଗୋଟେ ମେନ୍ କ୍ଲୋଜ୍ ହେଇଯିବ ଏବଂ ହି ଦ୍ୟାଟ ହି ୱାଜ୍ ଆବସୋଲ୍ୟୁଟଲି ଅନେଷ୍ଟ ଦ୍ୟାଟ ଇଜ୍ ସବ୍ଡେଣ୍ଟ କ୍ଲୋଜ୍। ଓକେ ତାପରେ ଯିବା ଆମେ ନେକ୍ସଟ କୁ ହ୍ୱେନ୍ ଇଜ୍ ଫାଦର ୱିଲ୍ ରିଟର୍ନ ଇଜ୍ ଅନସର୍ଟନ୍। ହ୍ୱେନ୍ ଇଜ୍ ଫାଦର ୱିଲ୍ ରିଟର୍ନ ଦେଖ ହ୍ୱେନ୍ଟା ଏଟା ସବ୍ଜେକ୍ଟ ଭାବରେ ୟୁଜ୍ କରାଯାଇଛି ତେଣୁ ହ୍ୱେନ୍ ଇଜ୍ ଫାଦର ୱିଲ୍ ରିଟର୍ନ ଏତିକି ପର୍ଯ୍ୟନ୍ତ ଆମେ କ'ଣ ନେଇପାରିବା ମେନ୍ କ୍ଲୋଜ୍ ନେଇପାରିବା ସରି ହ୍ୱେନ୍ ଇଜ୍ ଫାଦର ୱିଲ୍ ରିଟର୍ନ ଇଜ୍ ଅନସର୍ଟନ୍। ଏଠି ଆମକୁ ଟିକେ ଡିଫରେଣ୍ଟ ଏଠି ଆସିଯିବ ଦେଖ ଏଠି ଟିକେ ଡିଫରେଣ୍ଟ ଆସିଯିବ ମୁଁ ତୁମକୁ ପୁରା ଡିଟେଲ୍ସରେ କହିଦେଉଛି ଏଠି କ'ଣ ପାଇଁ ଡିଫରେନ୍ସ ଆସିଯିବ ଏଠି ମୁଁ କହିଦେଉଛି ଦେଖ ଏଠି କ'ଣ ଅଛି ନା ସେଣ୍ଟେନ୍ସଟି ନା ହ୍ୱେନ୍ ହିଜ୍ ଫାଦର ୱିଲ୍ ରିଟର୍ନ ଇଜ୍ ଅନସର୍ଟନ୍। ଦେଖ ଏଇଟାକୁ ସେ ଟୋଟାଲି ଗୋଟେ ସବଜେକ୍ଟ ଭାବରେ ନିଆଯାଇଛି। ଓକେ ଏଠି ରହିଲା ଭାର୍ବ ରହିଲା ଏଟା ତାପରେ ଅବଜେକ୍ଟ ଭାବରେ ନିଆଯିବ କି କମ୍ପ୍ଲିମେଣ୍ଟ ଭାବରେ ନିଆଯାଇଛି। ଓକେ ତାହେଲେ ଏଠି ଯେତେବେଳେ ସବଜେକ୍ଟ ଭାବରେ ନିଆଯାଇଛି କିନ୍ତୁ ଏଟା ଗୋଟେ କ୍ଲଜ୍ ତେଣୁ ଏଟାକୁ ଆମେ ସବୋର୍ଡିନେଟ୍ କ୍ଲଜ୍ ଭାବରେ ନେବା। ଏଟା ଗୋଟେ ସବଜେକ୍ଟ ଭାବରେ ନିଆଯାଇଛି ତାପରେ ଏଠି ଭାର୍ବ ଅଛି ତେଣୁ ଏଟାକୁ ଆମେ ସବୋର୍ଡିନେଟ୍ କ୍ଲଜ୍ ଭାବରେ ନେବା। ଓକେ ଏଠି ଯେଉଁ ରହିଲା ଇଜ୍ ଅନସର୍ଟନ୍ ଏଇଟା ହେଇଯିବ କ'ଣ ନା ମେନ୍ କ୍ଲଜ୍। ଓକେ ଇଜ୍ ଅନସର୍ଟନ୍ ଏଟା କ'ଣ ହେଇଯିବ ନା ମେନ୍ କ୍ଲଜ୍। ଓକେ ହିଜ୍ ଗ୍ରେଟ୍ ଫିଅର୍ ଇଜ୍ ଦ୍ୟାଟ୍ ହି ମେ ନଟ୍ ସକ୍ସିଡ୍। ହିଜ୍ ଗ୍ରେଟ୍ ଫିଅର୍ ଇଜ୍ ଦ୍ୟାଟ୍ ହି ମେ ନଟ୍ ସକ୍ସିଡ୍। ଦ୍ୟାଟ ଅଛି ଦ୍ୟାଟ ଅଛି ମାନେ ଆଖି ମୁଜିକି ତୁମେ ଏଟାକୁ କ'ଣ କରିପାରିବ ସବ୍ମିଟ୍ କ୍ଲୋଜ୍ କରିପାରିବ ଏଟାକୁ ତୁମେ କ'ଣ କରିପାରିବ ନା ମେନ୍ କ୍ଲୋଜ୍ ବୋଲି କରିପାରିବ ଇଜ୍ ପର୍ଯ୍ୟନ୍ତ। ଓକେ ଇଜ୍ ପର୍ଯ୍ୟନ୍ତ ତାପରେ ଯିବା ହମ୍ପଟି ଡମ୍ପଟି ସଟ୍ ଅନ୍ ୱାଲ୍ ଏଣ୍ଡ ହି ହାର୍ଡ ଏ ଗ୍ରେଟ୍ ଫଲ୍। ଏଟାକୁ ଆମେ ପ୍ରଥମ ସେଣ୍ଟେନ୍ସଟାକୁ ଆମେ ମେନ୍ କ୍ଲୋଜ୍ ହିସାବରେ ନେବା ତାପରେ ଏଟାକୁ ଯେହେତୁ କୋଡିନେଟର୍ ଏଣ୍ଡ ଦୁଇଟି ରହିଛି ତାହେଲେ ଏଟାକୁ ଆମେ ଇଗ୍ନୋର ହିଁ କରିବା। ଏ ପ୍ରୋଭର୍ବ ଇଜ୍ ଇନ୍ ୱାନ୍ ମେନ୍ସ ୱିଟ୍ ବଟ୍ ଇଟ୍ ଇଜ୍ ଅଲ୍ ମେନ୍ସ ୱିଜ୍ଡମ୍। ଏଠି କ'ଣ ହେଇଯିବ ରେ ନା ଏଠି ବଟ୍ ଅଛି ବଟ୍ ପରେ ଏଟା କ'ଣ ହେଇଯିବ ନା ସବ୍ମିଟ୍ କ୍ଲୋଜ୍ ହେଇଯିବ ଏଠି ବି ଏ ପ୍ରୋଭର୍ବ ଇଜ୍ ୱାନ୍ ମେନ୍ସ ୱିଟ୍ ଏଟା କ'ଣ ହେଇଯିବ ରେ ନା ମେନ୍ କ୍ଲୋଜ୍ ହେଇଯିବ। ଓକେ କାହିଁକି ନା ଏଇଟା ଯଦି ଆମେ ଏଇ ଏଇଟା ଯଦି ଆମେ ନ ଦେବା ଏଟା କିଛି ବୁଝି ହେବନି ୟାର କିଛି ମିନିଂ ରହିବ ନାହିଁ ଏଇଟା ଆମକୁ ନିଶ୍ଚିତ ଭାବରେ ଦରକାର ସେଥିପାଇଁ ଏଟାକୁ ମେନ୍ କ୍ଲୋଜ୍ ହିସାବରେ ନିଆଯିବ। ଦେୟାର ଇଜ୍ ମେନି ଏ ସ୍ଲିପ୍ ବିଫୋର୍ ଦ କପ୍ ଇଜ୍ ଟେକେନ୍ ଟୁ ଦ ଲିପ୍। ଏଠି ବିଫୋର୍ ଅଛି କନେକ୍ଟର ହିସାବରେ ତେଣୁ ଏଟା କ'ଣ ହେଇଯିବ ନା ସରି ଏଟା ସବ୍ମିଟ୍ କ୍ଲୋଜ୍ ହେଇଯିବ ଏଟା ହେଇଯିବ କ'ଣ ମେନ୍ କ୍ଲୋଜ୍ ହେଇଯିବ। ଓକେ ଏଟା ମେନ୍ କ୍ଲୋଜ୍ ହେଇଯିବ ଦେୟାର ଇଜ୍ ମେନି ଏ ସ୍ଲିପ୍। ଓକେ ଏହା ହିଁ ରହିଥିଲା ତୁମମାନଙ୍କର ଆକ୍ଟିଭିଟି ୱାନ୍ ଏବଂ ଟୁ। ତାପରେ ଯିବା ଆମେ ଆକ୍ଟିଭିଟି ନାଉନ୍ କ୍ଲୋଜ୍ ଆଡ଼କୁ ଯିବା ଦେଖିବା ଆକ୍ଟିଭିଟି କ'ଣ ରହିଛି କ'ଣ ନାହିଁ ଦେଖିଦେବା ଟିକେ କ'ଣ ରହିଛି। ଏଠି ଦେଖ ଏଠି ତମର ନାଉନ୍ କ୍ଲୋଜ୍ ରହିଛି ନାଉନ୍ କ୍ଲୋଜ୍ ପରେ ଆକ୍ଟିଭିଟି ଏଟା ଏଟା ତମର ରିଲେଟିଭ କ୍ଲୋଜ୍ରେ ଗଲା ବୋଧେ ଆକ୍ଟିଭିଟି ୱାନ୍ ଟୁ ମୁଁ ନିଶ୍ଚିତ ଭାବରେ ୟାର ନେକ୍ସଟ ଭିଡ଼ିଓ ନେଇକି ଆସୁଛି ୟା ପରେ ମୁଁ ନିଶ୍ଚିତ ଭାବରେ ଛାଡ଼ିବି ତେବେ ଏତିକି ହିଁ ରହୁଛି ଧନ୍ୟବାଦ।